କରୋନା ମହାମାରୀର ଦ୍ୱିତୀୟ ଲହରରେ ବହୁ ସଂଖ୍ୟାରେ ଲୋକମାନେ ସଂକ୍ରମିତ ହେବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ତେବେ ମୃତକଙ୍କ ପରିବାର ଲୋକମାନେ ଭୟରେ ଶବ ଦାହ କରିବାକୁ ଯାଉନାହାନ୍ତି ତେଣୁ କେତେକ କ୍ଷେତ୍ରରେ ପ୍ରଶାସନ ତରଫରୁ ଶବ ସଂସ୍କାର କରାଯାଉଥିବା ଦେଖିବାକୁ ମିଳୁଛି ସେହିପରି ଏକ ଘଟଣାରେ ସୁବର୍ଣ୍ଣପୁର ଜିଲ୍ଲା ଅଡ଼ାଳ ଗ୍ରାମର ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକମାନେ କିନ୍ତୁ କେହି ଦାହ କରିବା ପାଇଁ ଆସିନଥିଲେ ତେଣୁ ବିରମ୍ଭନାଜପୁର ବିଡିଓ ମୁତିଲାଲ ସୁଲିଆଙ୍କ ନେତୃତ୍ୱରେ ସହକାରୀ ଯନ୍ତ୍ରୀ ବିନୀତ ଲାକ୍ରା ବ୍ଲକ୍ କର୍ମଚାରୀ ସାରାମ ମିଶ୍ର ସଞ୍ଜୟ ଦାସ ଏବଂ ଖଣ୍ଡହତାର ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ସାହୁ ପ୍ରମୁଖ ମିଳିତ ଭାବରେ ମୃତଦେହ ଶ୍ମଶାନକୁ ନେଇ ସଂସ୍କାର କରିଥିଲେ सुवर्णपूर जिल्हा प्रतनिधी पीतंबरम पट रिपोर्ट कुणार्कल